ଚ୍ୟାନେଲ ମୁଁ ଦୀପକ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ନୟାଗଡ଼ ଜିଲ୍ଲାରେ ଆମର ଅନୁଷ୍ଠିତ ଥିବା ବୋଇତ ବନ୍ଦାଣ ଯାତ୍ରା ଆଉ ବୋଇତ ବନ୍ଦାଣ ଯାତ୍ରା କେମିତି ରହୁଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇବି ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆପଣମାନେ ଏଇଠି ଦେଖିପାରିବେ ଏଇଟା ରହିଗଲା ଆମର ମାଆ ଦକ୍ଷିଣକାଳୀର ମନ୍ଦିର ରହିଲା ମାଆ ଦକ୍ଷିଣକାଳୀ ମନ୍ଦିରର ପାଖରେ ଆମର ଅନୁଷ୍ଠିତ ରହୁଛି ବୋଇତ ବନ୍ଦାଣ ଯାତ୍ରା ଯେଉଁ ଉତ୍ସବ ଯେଉଁ ରହୁଛି ଏଇ ପଡ଼ିଆରେ ଆଉ ଏବେ ଭିତରକୁ ଯିବା ଦେଖିବା ଏବେ କେମିତି ପୁରା ଚାଲିଛି ଆଉ ଚାଲନ୍ତୁ ଭିତରକୁ ଯିବା ବୋଇତ ଯାତ୍ରା ଭିତରକୁ ଦେଖିବାକୁ ଗଲେ ଆପଣ ଦେଖିପାରିବେ ଏଇଟା ରହିଗଲା ତା'ର ଯେଉଁ ଏଣ୍ଟ୍ରାନ୍ସରୁ ଏବେ ମୁଁ ଯାତ୍ରା ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି ଆଉ ଏଇ ଯାତ୍ରାଟା ଆମର ରହୁଛି ନୟାଗଡ଼ଠୁ ଗୋଟେ କିଲୋମିଟର ଦୂରରେ ଥିବା ଆମର ମାଆ ଦକ୍ଷିଣକାଳୀ ମନ୍ଦିର ପଡ଼ିଆରେ ଏଇଟା ଅନୁଷ୍ଠିତ ହେଉଛି ଆଉ ଦେଖନ୍ତୁ ଏଇଟା କେତେ ପ୍ରକାର ଆସିଛି ବିଭିନ୍ନ ପ୍ରକାରର ଯେଉଁ ଦୋଳି ରହିଛି ଆଉ ଏଇଟା ପିଲାମାନଙ୍କ ପାଇଁ ଯେଉଁ ଜମ୍ପ କରୁଛନ୍ତି ଦେଖନ୍ତୁ ପିଲାମାନେ କେତେ ବଢ଼ିଆ ଭାବରେ ଏଇଟା ପୁରା ଆନନ୍ଦ ନେଉଛନ୍ତି ଜମ୍ପ କରି କରି ଆଉ ଆଗରେ ମଧ୍ୟ ବି ରହିଛି ରାମଦୋଳି ବି ମଧ୍ୟ ରହିଛି ଆଉ ଦେଖନ୍ତୁ ଏତେ ପରିମାଣର ଲୋକ ଏଇପଟେ ମଧ୍ୟ ବି ଆସିଛନ୍ତି ଏବେ ସନ୍ଧ୍ୟା 6:00 ହେଇଛି ଲୋକମାନେ ମଧ୍ୟ ବି ଏବେ ଆସିବା ଷ୍ଟାର୍ଟ କରିଗଲେଣି ଆଉ ଏଇଟା ଦେଖନ୍ତୁ ଗୋଟେ ଛୋଟ ପିଲାଟେ ମଧ୍ୟ କେତେ ବଢ଼ିଆ ଭାବରେ ସେ ଦୋଳି ଖେଳୁଛି ଆଉ ଲୋକ ଟିକେ ଏବେ କମ୍ ଅଛନ୍ତି ରାତି ଯେତିକି ଅଧିକ ରହିବ ଲୋକମାନେ ସେତିକି ଅଧିକ ପରିମାଣରେ ଲୋକ ଆସୁଛନ୍ତି ଏବେ ତ ସନ୍ଧ୍ୟା 6:00 ହେଇଛି ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି ଆଉ ଟିକେ ଅଧିକ ହେଲା ପରେ ଆହୁରି ବି ଅଧିକ ଲୋକ ଆସିବେ ଆଉ ପିଲାମାନେ ତ ଏଇଠି ଜମ୍ପ କରୁଛନ୍ତି ଦେଖନ୍ତୁ ସେ ପୁରା ଜମ୍ପ କରିକି ପଡ଼ିଗଲାଣି ଆଉ ଏଇ ଆଗରେ ମଧ୍ୟ ବି ଯେଉଁ ରହିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ମେଲୋଡ଼ି ହେରିକା ବି ଯାହା ବି ରହୁଛି ସେଇ ଆଗରେ ରହୁଛି ଆଉ ଆଜି ହେଉଛି ତୃତୀୟ ଦିନ ତୃତୀୟ ଦିନରେ ଆମର ଆସୁଛନ୍ତି ଆମର ସିଙ୍ଗର ହୀରା ମହାନ୍ତି ଏଠିକି ଆସୁଛନ୍ତି ଆମେ ମଧ୍ୟ ତାଙ୍କର ମଧ୍ୟ କିଛି ଗୀତ ମଧ୍ୟ ଦେଖିକି ଆମେ ଯିବା ଆଉ ମଧ୍ୟ ଆପଣମାନଙ୍କୁ ମଧ୍ୟ ବି ପୁରା ଦେଖାଇବି ହୀରା ମହାନ୍ତିଙ୍କର ଯେଉଁ ଗୀତ ନୂଆ ନୂଆ ଗୀତ ଯେଉଁ ଆସିଛି ଗୀତ କେମିତି ଗାଉଛନ୍ତି ସେଇ ଗୀତ ମଧ୍ୟ ଆମେ ଦେଖିବା ଆଉ ଏଇପଟେ ମଧ୍ୟ ଦେଖନ୍ତୁ ପୁରା ରହିଛି ରାମଦୋଳି ପୁରା ଏଇଠି ପୁରା ଅଛି ରାମଦୋଳି ତ ପୁରା ଠିଆ ହେଇଛି ଲୋକମାନେ ନାହିଁ ସନ୍ଧ୍ୟା ତ ଏବେ ଷ୍ଟାର୍ଟ ହେଉଛି ଆଉ ଏଇପଟେ ପୁରା ଫୁଡ଼ କୋର୍ଟ ପୁରା ଏଇପଟେ ପୁରା ରହିଛି ପୁରା ଫୁଡ଼ ଷ୍ଟଲ୍ ଗୁଡ଼ାକ ପୁରା ଏଇପଟେ ପୁରା ରହିଛି ଆଉ ଏଇପଟେ ଚାଲୁ ହେଇଗଲା ଦୋଳି ଦୋଳି ପୁରା ଚାଲୁ ହେଇଗଲା ଦେଖନ୍ତୁ ଆଉ ଏବେ ଚାଲିଛି ଆମର କାର୍ତ୍ତିକ ମାସର ମେନ୍ 5 ଦିନ ପଞ୍ଚୁକ ଆଉ ଦେଖନ୍ତୁ ପୁରା ବିଭିନ୍ନ ପ୍ରକାର ଏଠି ପୁରା ଷ୍ଟଲ୍ ପୁରା ପଡ଼ିଯାଇଛି ଏଇଠି ଯେଉଁଟା ଖାଇବା ପାଇଁ ଆମର ଫୁଡ଼ ଷ୍ଟଲ୍ ଗୁଡ଼ାକ ପୁରା ସବୁଆଡ଼େ ପୁରା ପଡ଼ିକି ରହିଛି ଏଇଠି ଏଇଟା ହେଇଗଲା ଗୋଟେ ସାଇଡ଼୍ ହେଇଗଲା ଆଉ ଆଉ ଗୋଟେ ସାଇଡ଼୍ ପଟୁ ଆହୁରି ବି ପୁରା ମୀନା ବଜାର ବି ଆସିଛି ପୁରା ସେଇପଟେ ପୁରା ପଡ଼ିଛି ଆଉ ଏଇଠି ପୁରା ଦେଖନ୍ତୁ ଏଇଠି ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ରହୁଛି ଏଇଠି ଯେଉଁ ମେଲୋଡ଼ି ଗ୍ରୁପ୍ ରହୁଛନ୍ତି ସେମାନେ ଆସିକି ଏଠି ପରଫର୍ମାନ୍ସ ବି କରୁଛନ୍ତି ଏମାନେ ଛୋଟ ଛୋଟ ପିଲାଗୁଡ଼ାକ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ ଛୋଟ ପିଲାମାନଙ୍କର ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ତ ଏଇଠି ପୁରା ଯେତିକି ପୁରା ଚେୟାର ପୁରା ଅଛି ପୁରା ଫୁଲ୍ ହେଇକି ଅଛି ଆଉ ଆଜିର ମୁଖ୍ୟ ଅତିଥି ରହିଲେ ଆମର ଆସୁଛନ୍ତି ହୀରା ମହାନ୍ତି ଯିଏକି ଆପଣମାନେ ତ ସମସ୍ତେ ଜାଣିଥିବେ ଆମ ଗୀତରେ ଓଡ଼ିଶାର ସମସ୍ତେ ଜଣାଶୁଣା ଆଉ ଦେଖନ୍ତୁ ଏବେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ମୋର ଆସିବେ ହୀରା ମହାନ୍ତି ଆସିବେ ଏଇଠି ପରଫର୍ମାନ୍ସ କରିବା ପାଇଁ ଆଉ ଦେଖନ୍ତୁ ଏଇଠି କେତେ ଜଣ ବି ଏଇଠି ଉପସ୍ଥିତ ଅଛନ୍ତି ଦେଖନ୍ତୁ ପୁରା ଯେତେ ବି ପେଣ୍ଡାଲ ଯେତିକି ବି ରହିଛି ପୁରା ଏଇପଟରୁ ପୁରା ଆରପଟ ପର୍ଯ୍ୟନ୍ତ ପୁରା ଫୁଲ୍ ହେଇଗଲାଣି ଆଉ ଏବେ ମଧ୍ୟ ରାତି ବି ଅଧିକ ହେଇଗଲାଣି ଆଉ ସେଥିପାଇଁ ମଧ୍ୟ ଲୋକମାନେ ଆସିଲେଣି ଯାତ୍ରା ଦେଖିବା ପାଇଁ ଦେଖନ୍ତୁ ଏତେ ପରିମାଣର ଲୋକ ପୁରା ଏଇଠି ପୁରା ଉପସ୍ଥିତ ରହିଛନ୍ତି ଦେଖନ୍ତୁ ଏଇ ଜାଗାରୁ ଆପଣ ଏଇଠି ଦେଖିପାରିବେ ପୁରା ଲୋକ ପୁରା କେତେ ପୁରା କଭର ହେଇକି ପୁରା ରହିଛନ୍ତି ଆଉ ଆପଣମାନଙ୍କୁ କହି ରଖିବି ପ୍ରତିବର୍ଷ ଆମ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହେଉଛି ଏଇ ବୋଇତ ଯାତ୍ରା ଆପଣମାନେ ତ ଜାଣିଥିବେ ଆମର କାର୍ତ୍ତିକ ମାସର 5 ଦିନ ଯେଉଁଟା ରହିଲା ଆମର ପଞ୍ଚୁକ 5 ଦିନ ସେଇ 5 ଦିନ ଏଇଠି ଅନୁଷ୍ଠିତ ହେଉଛି ବୋଇତ ଯାତ୍ରା ସବୁ ବର୍ଷ ଏଇଠୁ ଅନୁଷ୍ଠିତ ହେଉଛି ଆଉ ବହୁତ ବଢ଼ିଆ ଭାବରେ ଏଇଠି ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ଯେଉଁମାନେ
ଅନୁଷ୍ଠିତ ମାନେ ଯେଉଁମାନେ ବି ଆୟୋଜକ କରୁଛନ୍ତି ବହୁତ ବଢ଼ିଆ ଭାବରେ ଏଇ ଜାଗାରେ ହିଁ ଆୟୋଜକ ବି କରୁଛନ୍ତି। ଆଉ ଶେଷ ଦିନ ଆମର ରହିବ ବୋଇତ ଯାତ୍ରା, ଯେଉଁଟା ଆମର ବୋଇତରେ ଆସିବେ, ଆଉ ସେଇଟା ଗୋଟେ ଯାତ୍ରା ରହିବ। ଯେଉଁ ଲାଷ୍ଟ ଦିନ ପଞ୍ଚୁକର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ କହୁଛନ୍ତି, ସେଇଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସିଏ ଏଇଠି ଶେଷ ରହିବ। ଆଉ ସେଇଟା ଆମର ଯେଉଁ ରହିବ ସକାଳେ, ସକାଳେ ଆମର କାର୍ତ୍ତିକ ବୋଇତ ବନ୍ଦାଣ ଯେଉଁ ଉତ୍ସବ ରହିବ, ସକାଳେ ହିଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସକାଳେ ଏଇଠି ଅନୁଷ୍ଠିତ ରହିବ। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ପରଫର୍ମାନ୍ସ ଦେଖିବା ପାଇଁ କେତେ ଲୋକ ପୁରା ଏଇଠି ଅଛନ୍ତି, ପୁରା ସିଟ୍ ପୁରା ଫୁଲ୍ ହେଇଯାଇଛି। ରାତି ଯେତିକି ଅଧିକ ରହିବ ଲୋକମାନେ ସେତିକି ଅଧିକ ମଧ୍ୟ ବି ଲୋକ ଏଇଠିକି ମଧ୍ୟ ଆସୁଛନ୍ତି। ଆଉ ମୁଁ ବି ମଧ୍ୟ ବି ପଳେଇ ଆସିଛି ଦେଖିବା ପାଇଁ, ଆଉ ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ, ମାନେ ଏମିତି ଆମ ନୟାଗଡ଼ ଜିଲ୍ଲାରେ, ଏମିତି ଆମର ନୟାଗଡ଼ ଜିଲ୍ଲାରେ ଏତେ ବଢ଼ିଆ ଭାବରେ ଏଇଠି ଅନୁଷ୍ଠିତ ରହୁଛି। ଆଉ ଆପଣମାନଙ୍କୁ କହି ରଖିବି ସବୁଠାରୁ ବଡ଼ ଆମ ନୟାଗଡ଼, ଆଉ ମୁଁ ବି ମଧ୍ୟ ନୟାଗଡ଼। ଆଉ ଆପଣମାନେ ମଧ୍ୟ କେଉଁ ଜିଲ୍ଲାରେ ହେଇଥିବେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ ଆମ ପାଇଁ ବଡ଼ ଆମ ନୟାଗଡ଼, ଏଇଠି ମଧ୍ୟ ବି ଲାଗିଯାଇଛି ଆମର ହୋର୍ଡ଼ିଂ ପୁରା ଲାଗିଯାଇଛି। ଆଉ ଯେଉଁଠି ବି ଯିବେ ଆମର ଏଇ ହୋର୍ଡ଼ିଂ ରହିବ, ଆମର ଯେଉଁ ନାରା ରହିଛି ଆମ ପାଇଁ ବଡ଼ ଆମ ନୟାଗଡ଼, ବହୁତ ବଢ଼ିଆ। ଗୋଟେ ଯିଏ ବି ମଧ୍ୟ ବି ଶୁଣୁଛି ଗୋଟେ ଷ୍ଟ୍ରଙ୍ଗ, ଯିଏ ବି ପ୍ରତିଟି ନୟାଗଡ଼ିଆ ପୁରା ଷ୍ଟ୍ରଙ୍ଗ ହୋଇଯାଆନ୍ତି। ଆଉ ଏଇପଟେ ଦେଖନ୍ତୁ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଦେଖନ୍ତୁ, ଏଇଠି ଏଇଟା ଆସୁଛନ୍ତି ଆମର ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲାରୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା ପରିବେଷଣ ଏଇଠି କରୁଛନ୍ତି। ଆଉ ବହୁତ ବଢ଼ିଆ ଭାବରେ ଏଇଠି ପରଫର୍ମାନ୍ସ ଦେଉଛନ୍ତି ଦେଖନ୍ତୁ, ପୁରା ବାଘ ଘୋଡ଼ା ସେ ସବୁ ପ୍ରକାର ପୁରା ଆସିବେ ଏଇଠି। ଆଉ ସେପଟେ ରହିଲେ ମା ଦୁର୍ଗା, ବାଘଟା ପୁରା ଜାଗାରେ ଅନେଇକି ରହିଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରା ଭରପୁର। ଦେଖନ୍ତୁ ଆସିଲା ହାରି ଘୋଡ଼ା, ଆସିଲା ହାରି ଘୋଡ଼ା ନାଚ, ମାନେ ଏଗୁଡ଼ା ହିଁ ଏଇ ସଂସ୍କୃତି ହିଁ କହିଦେଉଛି ଆମର ଓଡ଼ିଶାର ଯାହା ବି ପରମ୍ପରା ଯେଉଁ ରହିଛି, ଆମର ଓଡ଼ିଶାର ଯାହା ଐତିହାସିକ ଯାହା ବି ରହିଛି ସେଗୁଡ଼ା ପୁରା ପରିବେଷଣ ଯେଉଁ କରୁଛନ୍ତି ଏଇ ନାଟକରେ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ହୁଏତ ଆଗକୁ ଏଇ ପରିବେଷଣ ଆଗକୁ ନ ରହିପାରେ, କାହିଁକି ଏବେ ଯେଉଁ ଜେନେରେସନ୍ ଆସୁଛି ଏଇଗୁଡ଼ା ମାନେ କିଛି ମଧ୍ୟ ବି ଜାଣୁନାହାନ୍ତି। ବଟ୍ ଆଉ ଆସ୍ତେ ଆସ୍ତେ ଯେତିକି ବି ଜେନେରେସନ୍ ବଢ଼ି ଚାଲୁଛି ସେତିକି ଆମର ପୁରୁଣା ପରମ୍ପରା ସେତେ ପୁରା ଉଭେଇ ଉଭେଇ ଯାଉଛି। ଏବେ ଆରମ୍ଭ ହୋଇଯାଇଛି ଆମର ସୁର ତରଙ୍ଗର ଯେଉଁଟା ମେଲୋଡ଼ି ଯେଉଁ ରହିଛି, ସେମାନେ ଆସିକି ଏଠି ପରଫର୍ମାନ୍ସ କରୁଛନ୍ତି। ଆଉ ଏଠି ଦେଖନ୍ତୁ ମାନେ କେତେ ବଢ଼ିଆ ଭାବରେ ଏଇଠି ପରଫର୍ମାନ୍ସ ଚାଲିଛି। ଆଉ ଆଗକୁ ମଧ୍ୟ ଆମର ଆସୁଛନ୍ତି ଇରା ମହାନ୍ତି ମଧ୍ୟ ଆସିବେ, ଇରା ମହାନ୍ତିଙ୍କୁ ଦେଖିକି ତାଙ୍କ ପରଫର୍ମାନ୍ସ ଆମେ ଯିବା। ରାତି ବି ଯେତେ ବି ଅଧିକ ବି ହେଉଛି ସେତେ ବି ଲୋକ ମଧ୍ୟ ଏ ଭିତରକୁ ମଧ୍ୟ ବି ଆସୁଛନ୍ତି ଏବେ। ଆଉ ଏବେ ରାତି ମଧ୍ୟ 10:00 ବି ହେଇଗଲାଣି, ହେଲେ ମଧ୍ୟ ବି ଲୋକମାନେ ଏତେ ପରିମାଣରେ ମାନେ ଲୋକ ଏବେ ଆଭେଲେବୁଲ୍ ପୁରା ଅଛନ୍ତି, ଦେଖିପାରୁଥିବେ ଏଇ ଭିତରେ କେତେ ଲୋକ ବି ଏଇପଟେ ବି ଅଛନ୍ତି। ଏଠି ଦେଖନ୍ତୁ ବଢ଼ିଆ ଭାବରେ ସେ ଚାଲିଛି ଗୀତ। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆପଣମାନେ ଆସନ୍ତୁ। ଆଉ ଏଇପଟେ ଦେଖନ୍ତୁ ଆମର ରହିଲେ ପରଫର୍ମାନ୍ସ ବି କରିବେ ଗୀତ ତ ଆଗ ଥିଲା ଯେତେବେଳେ ଆମେ ପିଲା ଥିଲୁ। ଆଉ ଏବେ ସେ ପରେ ଏବେ ତ ସବୁ ଗୀତ ଚାଲିଛି ଏବେ, ଆଉ ତାଙ୍କୁ ତାଙ୍କର ଗୀତ କେମିତି ଲାଗୁଛି ଆପଣମାନଙ୍କୁ ମଧ୍ୟ ବି କୁହନ୍ତୁ। ଆଉ ଇରା ମହାନ୍ତିଙ୍କୁ ମଧ୍ୟ ଯେଉଁମାନେ କହୁଛନ୍ତି ଗୋଟେ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ ନିଜକୁ ଇରା ମହାନ୍ତିଙ୍କ ନାଁରେ, ଷ୍ଟାର୍ଟ କରିବେ ତାଙ୍କର ପରଫର୍ମାନ୍ସ। ଏଇଠୁ ଷ୍ଟାର୍ଟ ହେଇଗଲା ଇରା ମହାନ୍ତିଙ୍କର ଷ୍ଟେଜ୍। ଆଉ ଆପଣମାନେ ଯଦି ଆସିନାହାନ୍ତି ଆପଣମାନେ ମଧ୍ୟ ଆସନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣମୀ ରହିଲା, କାର୍ତ୍ତିକ ପୂର୍ଣ୍ଣମୀ ଏଇଠି ଶେଷ ରହିବ ଶେଷ ଦିନ। ଆଉ ଆପଣମାନେ ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସ ମାସ ଜାଗାରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ ସବୁ ପ୍ରକାର ରହୁଛି, ଯେଉଁ ଗାଁରେ ବି ନାମ କୀର୍ତ୍ତନ ସବୁ ପ୍ରକାର ପୁରା ଚାଲିଥାଉଛି।
ଆଉ ସେଥିପାଇଁ ମଧ୍ୟ ଆମ ନୟାଗଡ଼ରେ ମଧ୍ୟ ବି ଚାଲିଛି। ନୟାଗଡ଼ରେ ତ ସବୁଠାରେ ଆଗରେ ରହିବ ନୟାଗଡ଼। ତାଙ୍କ ଗୀତ ବି ଶୁଣନ୍ତୁ, ଯାହା ବି ଗୀତ ଗାଇଛନ୍ତି ମାନେ ବହୁତ ବଢ଼ିଆ ବଢ଼ିଆ ଗୀତ ପୁରା ଗାଇଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ କେମିତି ଲାଗିଲା ମଧ୍ୟ ଆପଣମାନେ ମଧ୍ୟ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ମଧ୍ୟ ବି ଆସୁଛନ୍ତି ମଧ୍ୟ ବି ଆସିକି ମଧ୍ୟ ବି ଯାଆନ୍ତୁ, ବଢ଼ିଆ ଭାବରେ ଅନୁଷ୍ଠିତ ରହୁଛି ଆମର ଏଇଠି ବୋଇତ ଯାତ୍ରା, ବୋଇତ ବନ୍ଦାଣ ଯାତ୍ରା ଏଇଠି ରହୁଛି, ବହୁତ ବଢ଼ିଆ ଭାବରେ ଏଇଠି ଅନୁଷ୍ଠିତ ହେଉଛି। ଆପଣମାନେ ଆସିକି ମଧ୍ୟ ବି ଦେଖିକି ମଧ୍ୟ ଯାଆନ୍ତି। ଆଉ ସବୁଦିନେ ମଧ୍ୟ ଅଲଗା ଅଲଗା ମଧ୍ୟ ସିନେ କାଷ୍ଟ ମଧ୍ୟ ଆସୁଛନ୍ତି ଏଇଠିକି ପରଫର୍ମାନ୍ସ କରିବା ପାଇଁ, ଆପଣ ମଧ୍ୟ ଦେଖିକି ମଧ୍ୟ ଯାଇପାରିବେ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ରହିଲା ଆମର କାର୍ତ୍ତିକ ପୂର୍ଣ୍ଣମାର ନାରା। ଆଉ ପଞ୍ଚୁକ ପାଞ୍ଚ ଦିନ ତ ରହିଲା ସବୁଠୁ ବଢ଼ିଆ। ଦେଖନ୍ତୁ ଗୀତର ଯେଉଁ ପରଫର୍ମାନ୍ସ ରହିଛି ମାନେ ବହୁତ ବଢ଼ିଆ ଭାବରେ ଏଇଠି କରୁଛନ୍ତି। ଆପଣମାନେ ଯଦି ଆସିନାହାନ୍ତି ଆସନ୍ତୁ, ବୁଲିକି ମଧ୍ୟ ବି ଯାଆନ୍ତୁ। ବୋଇତ ବୋଇତ ଯାତ୍ରା ପୁରା ବୁଲି ବୁଲି ପୁରା ହାଲିଆ ହେଇଗଲାଣି। ଆଉ ଜାତିଆନା ପୁରା ଏବେ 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 ଆମର ଖିଆଯିବ ମଥୁରା କେକ୍, ଖିଆଯିବ ମଥୁରା କେକ୍ ଖାଇଯିବ ହାତ ଆଉ ମଥୁରା କେକ୍ ଟିକେ ମାରିକି ଏଇଠୁ ବାହାରି ଯିବା। ଆଉ ବେଶୀ ଅଧିକ ଟାଇମ୍ ବି ହେଲାଣି ଏଇଠୁ, ଆଉ ଏଇଠୁ ଆମେ ବାହାରିକି ଜଟିଆନା ପୁରା ଖାଇ ମଥୁରା ମଥୁରା କେକ୍ ପୁରା ଏବେ ଖାଇ ଚାଲିବ ଏବେ ଇଚ୍ଛା। ଦାବି ସରିଲାଣି ସେ ଯଦି ବି ଆସୁଛନ୍ତି ମଥୁରା କେକ୍ ମାନେ ଖାଇକି ହିଁ ଯାଆନ୍ତି। ଆଉ ଏବେ ତ ରାତି ମଧ୍ୟ ବି ଅଧିକ ହେଲାଣି, ଆଉ ଏଇଠୁ ମୁଁ ଏବେ ବାହାରି ଯାଉଛି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ।